कमाल कला भारतीय नौसेना। ଭାରତୀୟ ନୌସେନାର ବଡ଼ ଅପରେସନ୍, ଉଦ୍ଧାର ହେଲେ ସମୁଦ୍ରରେ ଫସିଥିବା କର୍ମଚାରୀ, ଉଦ୍ଧାର କାର୍ଯ୍ୟରେ ଓଏନ୍ଜିସିର ସହଯୋଗ। କମାଲ କଲା ଭାରତୀୟ ନୌସେନା, ସମୁଦ୍ରରେ ଫସି ରହିଥିବା ଅଧିକାରୀଙ୍କୁ କଲା ଉଦ୍ଧାର। ବାତ୍ୟା ତାଉତେ ଯୋଗୁଁ ମୁମ୍ବାଇ ନିକଟବର୍ତ୍ତୀ ଆରବ ସାଗରରେ ଭାରତର ଜାହାଜ ବାର୍ଜ P305 ଫସି ରହିଛି। ଏଥିରେ ଥିବା 273 ଲୋକ ଫସି ରହିଥିଲେ। ଏମାନଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ୍। ଭାରତୀୟ ନୌସେନା ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅପରେସନରେ 184 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 14 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏବେ ବି 77 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରହିଛି। ଅପରେସନରେ INS କୋଚି, INS କୋଲକାତା ସମେତ ଅନେକ ଜାହାଜ ସାମିଲ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛି ଓଏନ୍ଜିସି। ଭାରତୀୟ ନୌସେନା ଓ ଭାରତୀୟ କୋଷ୍ଟଗାର୍ଡ ସହ ମିଶି ଉଦ୍ଧାର କାର୍ଯ୍ୟରେ ଲାଗିଛି ଓଏନ୍ଜିସି। ଜାହାଜରେ ଥିବା ଓଏନ୍ଜିସିର ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା କୁହାଯାଉଛି। ପଶ୍ଚିମ ଉପକୂଳରେ ଥିବା 4 ଜାହାଜ ମଧ୍ୟରୁ 3 ନିୟନ୍ତ୍ରଣକୁ ନିଆଯାଇଥିବା ଓଏନ୍ଜିସି ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଏହି ଜାହାଜଟି ଭାରତୀୟ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଓଏନ୍ଜିସିର ହୋଇଥିବା ବେଳେ କର୍ମୀମାନେ ଅଫ୍ସୋର୍ ଡ୍ରିଲିଂରେ ମୁତୟନ ହୋଇଥିଲେ। ତେବେ ବାତ୍ୟା ତାଉତେର ପ୍ରଭାବରେ ଜାହାଜ ବାର୍ଜ P305 ନିଜର ନିୟନ୍ତ୍ରଣ ହରାଇ ବୁଡ଼ିଯାଇଥିବାର କୁହାଯାଉଛି। ବାତ୍ୟା ତାଉତେ ମୁମ୍ବାଇ ସ୍ଥଳଭାଗ ଛୁଇଁ ଗୁଜରାଟ ଅଭିମୁଖେ ଯିବା ସମୟରେ ଜାହାଜଗୁଡ଼ିକ ଫସି ଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।